ଏମିତି ବହୁତ ଜାଗା ଅଛି ଯେଉଁଠି ମୁଁ ଆପଣଙ୍କୁ ଦେଖେଇଛି, ଭତ୍ତା ପାଇବେ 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 ବୋଲି ମରିଯାଇଛନ୍ତି କିନ୍ତୁ ଭତ୍ତା ମିଳିନାହିଁ। ଗୋଟେ ଗରିବ ଲୋକଟେ ଥିବ, ଘରେ ଟଙ୍କାଟି କିଏ ଆକା ରୋଜଗାର କରିବାକୁ ନଥିବ, ଆଜ୍ଞା ତାଙ୍କୁ ଲିଷ୍ଟରୁ ବି କାଟି ଦେଉଛନ୍ତି, ଘର ଦ୍ୱାର ଟିକେ ତାଙ୍କ ନାଁରେ କରଉନାହାନ୍ତି। ଏମିତି ବି ଲୋକ ଅଛନ୍ତି ତାଙ୍କେ ଚାଲି ଚାଲିକି ଯାଇପାରିବେ ନାହିଁ ବୋଲିକି ସେଇଠିକି ଭତ୍ତା ଆଣିବା ପାଇଁ ତାଙ୍କେ ଭତ୍ତା ମିଳୁନାହିଁ। ହେଲେ ଇଣ୍ଟରେଷ୍ଟିଂ କଥା ହେଉଛି, ଯେତେବେଳେ ବଞ୍ଚିଥିବା ଲୋକଙ୍କୁ, ନିଡ଼ିଥିବା ଲୋକଙ୍କୁ, ନିହାତି ପାଇବା ଜରୁରୀ ଥିବା ଲୋକଙ୍କୁ ସୁବିଧା ସୁଯୋଗ ମିଳୁନି, ଯେଉଁଟାକି ଏକା ଆମ ସରକାର କରିଛନ୍ତି, ଯେଉଁ ଯୋଜନା ସବୁ, ଯେଉଁ 3 କିଲିଆ 18 କିଲିଆ 25 କିଲିଆ ଯୋଜନା ସବୁ କରିଛନ୍ତି, ଭାରି ଭାରି ଯୋଜନା, ହଁ ସେଇଟା ମିଳୁନି। କିନ୍ତୁ କେମିତି ଏମାନଙ୍କୁ ମିଳୁଛି ଯେଉଁମାନେ ମରିଯାଇଛନ୍ତି? ଓହୋ, ମୋ ମା କହୁଥିଲା ଏଇ ଯେଉଁ ଲୋକ ମରିଗଲା ପରେ ଯଦି ଭୁଲ କାମ କରିଥିବ ତାହେଲେ ତେଲ କଡ଼ରେ ପକାଇ ଛାଣି ଦିଅନ୍ତି ଜମ, ଆର ଯେଉଁମାନେ ଭଲ କାମ କରିଥିବ ସ୍ୱର୍ଗକୁ ପଳାନ୍ତି, ଆଉ ନହେଲେ 11-12 ଦିନ ପର୍ଯ୍ୟନ୍ତ ଗୋଟେ ମିଟିଂ ଚାଲିଥାଏ, ସେ କୁଆଡ଼େ ଯିବ, ସେଇଠି ଗୋଟେ ଡାଲି ଚାଉଳ ରାନ୍ଧିକି ଖାଇବାକୁ ନେଉଥିବେ ଆଉ। ନା ଭାଇ, ସତରେ ମୁଁ ସିନା ମଜା କରୁଛି, ହେଲେ ମୋତେ ବଡ଼ ରାଗ ଲାଗୁଛି, ଯେଉଁ ଲୋକମାନେ ଆଜ୍ଞା ମରିଯାଇଛନ୍ତି ତାଙ୍କେ କେମିତି ଚାଉଳ ନେଉଛନ୍ତି ମୋତେ କୁହନ୍ତୁ। ତାଙ୍କ ଘର ଲୋକ କାଣ ନେବେ? ତାଙ୍କ ଘର ଲୋକ ନେଉନାହାନ୍ତି, ଇଏ ତାଙ୍କର ଡିଲର ସାର ମାନେ ନେଇଯାଉଛନ୍ତି, ଖାଇ ଦେଉଛନ୍ତି। ଆଜ୍ଞା, ଇଏ ଘଟଣା ହେଉଛି ପୁରୀ ସଦର ବ୍ଲକ ଫାଇଲପୁରର ଘଟଣା। ମାତ୍ର ଏଇଠି ଯେଉଁ ଲିଷ୍ଟ ଆପଣଙ୍କୁ ଦେଖେଇଲି, ସେଇଠିକାର ସେ ଲିଷ୍ଟରେ ଥିବା ନୀଳଗାରର ଲୋକମାନେ କିଏ ଆକା ଆଉ ବଞ୍ଚିନାହାନ୍ତି, ମରିଯାଇଛନ୍ତି। ଆଉ ତା ଆଗରୁ ଏମିତି ବି କି ବହୁତ ଲୋକ ଅଛନ୍ତି ଯେଉଁମାନେ ବାହାରି ଯାଇଛନ୍ତି ଦାଦନ ଖଟିବା ପାଇଁ, ମାତ୍ର ସେମାନଙ୍କର ଚାଉଳ ତାଙ୍କ ଫ୍ୟାମିଲି ଲୋକ ପାଉନାହାନ୍ତି, ଆଉ ସେ ଚାଉଳ ଯାଉଛି କୁଆଡ଼େ? ଏଇଟା ମୁଁ ଅଭିଯୋଗ କରିନି ଆଜ୍ଞା, ଯାହାଙ୍କ ଘରର ଲୋକମାନେ ମରିଯାଇଛନ୍ତି, ଯାହା ଘରର ଲୋକମାନେ ବାହାରକୁ ଦାଦନ ଖଟିବାକୁ ଯାଇଛନ୍ତି ସେମାନେ କରିଛନ୍ତି କମ୍ପ୍ଲେନ୍। ଚାଲନ୍ତୁ ଫାର୍ଷ୍ଟ ଏଙ୍କ ଘରକୁ ଯିବା, ଦେଖନ୍ତୁ ଯେଉଁ କମ୍ପ୍ଲେନ୍ ହେଉଛି, ଉପରୁ ସପ୍ଲାଇ ଅଫିସର କହୁଛନ୍ତି ଏହାର ଫଇସଲା କରିଦିଅ। କ'ଣ ଫଇସଲା କରିଦିଅ? ଗାଁ ଭିତରେ ଫଇସଲା କରିଦିଅ, ତାକୁ ଅଭିଯୋଗ ବେଶୀ କରନି। କେବେ କହିଥିଲେ କଥା? ଏଇ 15-20 ଦିନ ହେଲା ଏଇ କାମ ଚାଲିଛି। ହଁ, କ'ଣ କହିଲେ? ବାଃ, ବଢ଼ିଆ। ଯେଉଁ କମ୍ପ୍ଲେନ୍ ହେଉଛି, ଉପରୁ ସପ୍ଲାଇ ଅଫିସର କହୁଛନ୍ତି ଏହାର ଫଇସଲା କରିଦିଅ। କ'ଣ ଫଇସଲା କରିଦିଅ? ଗାଁ ଭିତରେ ଫଇସଲା କରିଦିଅ, ତାକୁ ଅଭିଯୋଗ ବେଶୀ କରନି। ମାନେ ଉପରୁ ସପ୍ଲାଇ ଅଫିସର ମାନେ ଏମିତିଆ ଡିସିସନ୍ ଦେ, ମୁଁ ଭାବିବି ଆକା ପାରୁନି। କେମିତି ବା ତମେ ଏମିତି କେମିତି କହିପାରିବ? ହେଲେ ସେମାନେ ଡିସାଇଡ଼ କରିବେ, ହେଲେ ତାଙ୍କେ ଲୋକ ମରିଯାଇଥାନ୍ତେ, ତାଙ୍କେ ଫ୍ୟାମିଲିକୁ ଆଟଲିଷ୍ଟ ଚାଉଳ ଦେଇଦେଇଥାନ୍ତେ, ହେଲେ ଗରିବ ଲୋକମାନେ ତାଙ୍କେ ଚାଉଳ ମିଳିବନି, ଆଉ ସେମାନେ ଡିସାଇଡ଼ କରିବେ। ବଢ଼ିଆ। ଆଉ ଯେଉଁ କମ୍ପ୍ଲେନ୍ ହେଉଛି, ଉପରୁ ସପ୍ଲାଇ ଅଫିସର କହୁଛନ୍ତି ଏହାର ଫଇସଲା କରିଦିଅ। କ'ଣ ଫଇସଲା କରିଦିଅ? ଗାଁ ଭିତରେ ଫଇସଲା କରିଦିଅ, ତାକୁ ଅଭିଯୋଗ ବେଶୀ କରନି। ଆଲୋ ଆଲୋ, ଏଠି ଘଟଣା ଅଲଗା ପ୍ରକାର ନିଶ୍ଚିନ୍ତ। ଚାନ୍ଦିନୀ କାକା ଲାଗୁଛି କି ଘୋଟାଲାରେ ବି ପିସି କାରବାର ଚାଲିଛି ନା? ଦେଖନ୍ତୁ, ଆଉ ଜଣେ ମାଉସୀ କ'ଣ କହିଲେଣି? ମୁଁ କହିଲେ 20 କିଲୋ ଚାଉଳ ମୋତେ ପାଉନି, ଆମ ଶାଶୁଙ୍କର 35 କିଲୋ ଚାଉଳ ଥିଲା। ମୁଁ କହିଲେ ଶାଶୁ ସେଠୁ 2 ବର୍ଷ ପରେ ମରିଲାଠୁ, ମୁଁ କହିଲେ ଏ ଚାଉଳଟା 20 କିଲୋ କଟିଲେ କଟୁ, ଆଉ ଇଏ ଚାଉଳ ହେଉଛି ଆଡ଼୍ କରିଦିଅ, ଏଥିରୁ 35 କିଲୋ ଚାଉଳ ଆଡ଼୍ କରିଦିଅ। ଆଉ ଶାଶୁ ତ ମରିଗଲେ, ନା ନାଇଁ, ହଁ ହଉ ହବ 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 କହିକି 2 ବର୍ଷ ହେଲା ମୋତେ ଆଉ ଦେଉନାହାନ୍ତି। ଦେଖିଲା ଆସିକି ଚାଉଳ ଖାଉଛନ୍ତି, 2 ବର୍ଷ ହେଲା କରିଆ କରିଆ କହିକି ଦେଉନାହାନ୍ତି ଚାଉଳ। ଇଲୋ ମା, ଭାଗ୍ୟ ଭଲ ମାନେ ସରକାର ଏମିତିଆ ନିୟମ କିଛି ବାହାର କରିନାହାନ୍ତି ଯେ କାହା ଜମିବାଡ଼ି କିଏ ନେଇଯିବ। ମୋତେ ନାଗେ ବେଳେବେଳେ ଇଏ ଖାଲି ତମ ଚାଉଳ ଡାଲି ତେଲ ଏଗୁଡ଼ା ନେଇଯିବେ ନାହିଁ, ଦରକାର ପଡ଼ିଲେ ଗରିବ ଲୋକଙ୍କର ଜମି ବି ଜବରଦସ୍ତି ଛଡ଼େଇକି ନେଇଯିବେ। ଯେଉଁ କମ୍ପ୍ଲେନ୍ ହେଉଛି, ଉପରୁ ସପ୍ଲାଇ ଅଫିସର କହୁଛନ୍ତି ଏହାର ଫଇସଲା କରିଦିଅ। କ'ଣ ଫଇସଲା କରିବ? ଗାଁ ଭିତରେ ଫଇସଲା କରିଦିଅ, ତାକୁ ଅଭିଯୋଗ ବେଶୀ କରନି। ଦେଖନ୍ତୁ, ଏଇସବୁ ଘଟଣା ଆପଣ ଭାବୁଥିବେ ମୁଁ କେମିତି ଯାଇଲି, ନହେଲେ ମୁଁ ଯାଇ ତାଙ୍କେ କହିଦେଇଥିବି। ଲୋକ ଆଜିକାଲି ବହୁତ ଚାଲାକ ହେଲେଣି, ପାଠ ସାଠ ପଢ଼ିଲେଣି ଆଜ୍ଞା, ଆଉ ଏ ଯେଉଁ ନେଟ୍ ଯୁଗରେ କିଏ କାହାକୁ ଆଜ୍ଞା ଠକି ପାରିବେନି। ଏ ଡାଇରେକ୍ଟ ଭାଇନା କହୁଛନ୍ତି, ଶୁଣୁନାହାନ୍ତି? ତାକୁ ଚେକ୍ କରିବା ରାସନ କାର୍ଡ଼ଟା ନେଟ୍ ଦ୍ୱାରା, ଆଜି ନେଟ୍ ମାଧ୍ୟମ ଚାଲିଲାଣି ସବୁ, ନା ନେଟ୍ରେ ଚେକ୍ କରିବା ତ ଜାଣିପାରିଲୁ ଯେ ଆଜି ରାସନ ଖାଇ ଚାଲୁଛନ୍ତି। ଅଭିଯୋଗ କରିଦେଲୁ ଆଜ୍ଞା, ସିଡିଏମ୍ଙ୍କୁ ଅଭିଯୋଗ କରିଥିଲୁ, ଜିଲ୍ଲାପାଳଙ୍କୁ ଆଜି ଅଭିଯୋଗ ଜଣେଇଲୁ, କିନ୍ତୁ ଯାହା ଆଗକୁ ଆପଣ ଡିସିସନ୍ ନେବେ। ବାରେ ବା,
ଏତେ ଲୋକ ଜାଣିସାରିଲେଣି, ଆଉ ମତେ ଲାଗୁଛି ସେମାନେ ଯଦି ୟା ପରେ ବି କିଛି ପଦକ୍ଷେପ ନଉନାହାନ୍ତି ତାପରେ ଘୋଟାଲାରେ ପିସି ଆଉ ଆଉ କିଅ କହି ସମସ୍ତେ ପୁରା ଫେଜ ବାଇ ଫେଜ ଏଠି ଚଳୁ କରୁଛନ୍ତି। ଆଉ ତାକୁ ଚେକ୍ କରିବା ରାସନ କାର୍ଡଟା ନେଟ୍ ଦ୍ୱାରା ଆଜିକାଲି ନେଟ୍ ମାଧ୍ୟମ ଚାଲିଲାଣି ସବୁ ନା, ନେଟ୍ରେ ଚେକ୍ କରିବା ପରେ ଜାଣିପାରିଲୁ ଯେ ଆଜି ରାସନ ଖାଉ ଚାଲୁଛନ୍ତି। ଆଜ୍ଞା ଇଏ ହେଉଛନ୍ତି ଭରତ ସ୍ୱାଇଁ, 5 ବର୍ଷ ହେଲାଣି ମାତ୍ର ସ୍ୱର୍ଗବାସୀ ହେଇଯିବାର, ଆଉ 5 ବର୍ଷ ହେଲାଣି ତାଙ୍କେ ଚାଉଳ ମାନେ ନେଇନାହାନ୍ତି, ତାଙ୍କ ଚାଉଳ କିଏ ଖାଇଲ? ଭରତ ସ୍ୱାଇଁ ସାର ଆସିକି କ'ଣ ବାଲ୍ଟିରେ ବେଗ୍ରେ ପୁରେଇକି ସ୍ୱର୍ଗକୁ ନେଇକି ଯାଉଛନ୍ତି ଚାଉଳ? ଏଇ ଡିଲର ସାର ଖାଇଥିବେ, କିନ୍ତୁ ଏବେ ସିଏ କିଛି ଶୁଣିବାକୁ ନାରାଜ, ଏମାନେ ଏତେ ଲୋକଙ୍କୁ ବି କହିସାରିଲେଣି। ତାକୁ ଚେକ୍ କରିବା ରାସନ କାର୍ଡଟା ନେଟ୍ ଦ୍ୱାରା ଆଜିକାଲି ନେଟ୍ ମାଧ୍ୟମ ଚାଲିଲାଣି ସବୁ ନା, ନେଟ୍ରେ ଚେକ୍ କରିବା ପରେ ଜାଣିପାରିଲୁ ଯେ ଆଜି ରାସନ ଖାଉ ଚାଲୁଛନ୍ତି। ଆଉ ଏତେ କଥା ଯେତେବେଳେ ହେଲା ଆମେ ଟିକେ ଡିଲର ଭାଇଙ୍କର କଥା ଶୁଣିବାନି? ଭାଇ ଡିଲର ଭାଇ ଆମର ସହିତ କଥା ହେଇନାହାନ୍ତି, ଫୋନ୍ରେ କେମିତି ଧମକ ଦଉଛନ୍ତି ଦେଖନ୍ତୁ ଶୁଣନ୍ତୁ। ମାସିକ ଥରେ ମୁଁ ଗୋଟେ ଥର ଫଲ୍ସ ଟିପ କରେ, ତାକୁ 3 ଥର ମାରିଲା ପରେ ସେଠି ଫଲ୍ସ ଟିପ ବାହାରିବ, ବୁଝିଲେନି? ସେଇଟା ତାଙ୍କ ପାଖରେ ଦେଖ ଯେ ଅନଅଥେଟିକ ଏଇଟା କଞ୍ଜୁମର ନେଲାନି ବୋଲିକା, କିନ୍ତୁ କଞ୍ଜୁମର ମାନେ କାର୍ଡଟା ଆକ୍ଟିଭ ରହିବ, କିନ୍ତୁ ତାକୁ ଚାଉଳ ସେ ଚାଉଳ ସେଥିରେ ଜାଣିବ ଯେ ଭାଇ ଫଲ୍ସ ନେଲା, ତେଣୁ ଖାଲି ସେ ଯୋଉ ଧୁଆର ସେ ସ୍ତ୍ରୀ ଲୋକଙ୍କୁ ତାଙ୍କୁ ତେମିତି ମନେକି ରଖିଦେବ ଆଉ କଣ କହିବନି, ସେ ରାମ ସାମ କିଛି ହବନି, ହଲିବନି ହେଲା। ହଁ ଭାଇ ବୁଝିଲି, ତମର ତ ପୁରା ଉପରଆଡ଼େ ଖେଳ, ଆଉ ତମର ଏଠି କାହିଁକି ଏମିତି କରିବ, ଆଉ ଗରିବ ନକ ବୋଲି ତମେ ଏମିତି ଧମକେଇବ କିଏ? ଏବେ ଦେଖ ତମର କଥା ସମସ୍ତେ ଶୁଣୁଛନ୍ତି, ଏବେ ଦେଖ ଯ ଧମକ କାହାକୁ ଧମକଉଛ? ହଁ ଯଦି ତମର ଏମିତି ଶାସକ ଦଳର ନକ କିଏ ତମ ହାତ ମୁଠାରେ ଥିବେ ତମେ ଏମିତି ହଉଛ, ନହେଲେ ଏମିତି କିଏ ହୁଅନ୍ତ? ଏମିତି ହେଇପାରନ୍ତନି, ଗୌର କରିବେ ସେ କଥାଟାକୁ ତଦନ୍ତ ହବ ହବ। ସେଇଟା ତାଙ୍କ ପାଖରେ ଦେଖବ ଯେ ଅନଅଥେଟିକ ଏଇଟା କଞ୍ଜୁମର ନେଲାନି ବୋଲିକା, କିନ୍ତୁ କଞ୍ଜୁମର ମାନେ କାର୍ଡଟା ଆକ୍ଟିଭ ରହିବ, କିନ୍ତୁ ତାକୁ ଚାଉଳ ସେ ଚାଉଳ ସେଥିରେ ଜାଣିବ ଯେ ଭାଇ ଫଲ୍ସ ନେଲା। ଆଜ୍ଞା ଅତିରିକ୍ତ ଜିଲ୍ଲାପାଳଙ୍କ ପାଖରେ ମାତ୍ର ଲିଖିତ ଅଭିଯୋଗ ହେଇଛି, ଆଉ ସାର କହିଛନ୍ତି ଏଇ ବିଷୟରେ ନିହାତି ତଦନ୍ତ ହବ। ତଦନ୍ତ ଆଉ କଣ କହିବି, ହେଇଗଲା, ସେ ଚାଉଳ ପିମ୍ପି ମାରି ଯାଇଥିବ, ଚାଉଳ ତ ନାହିଁ ସେ ଖାଇ ଦେଇଛନ୍ତି, ଓ ଆଉ କେବେ ବି ଏମାନଙ୍କୁ ନ୍ୟାୟ ମିଳିବ ମୁଁ ଜାଣିପାରୁନି, କିନ୍ତୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସତରେ ଗରିବ ଲୋକମାନଙ୍କର କୁ ନ୍ୟାୟ ମିଳୁ, ଆଉ ଏମିତିଆ ଡିଲରଙ୍କର ଦୋକାନରେ ତାଲାଟେ ମରା ହଉ, କିନ୍ତୁ ମରା ହବନି ସେଟା ଆପଣ ବି ଜାଣିଛନ୍ତି, କିନ୍ତୁ ଆଶା ରଖିବା ଯେ ମରା ହଉ ବୋଲେ।